ଓଡ଼ିଶା ପରା ସବୁଥିରେ ବେଷ୍ଟ COVID-19 ୱାର୍ଲଡ ଫେମସ୍ ଏ ଦରିଦ୍ରଙ୍କୁ ଉଠେଇବାରେ ୱାର୍ଲଡ ଫେମସ୍ ଖାଇବାକୁ ଦେବାରେ ରେସନରେ ୱାର୍ଲଡ ଫେମସ୍ ରାସ୍ତାରେ ବିଶ୍ୱ ଫେମସ୍ ଭୁବନେଶ୍ୱର ଡେଭଲପମେଣ୍ଟ ବିଶ୍ୱ ଫେମସ୍ ସ୍ମାର୍ଟ ସିଟି ବିଶ୍ୱ ଆଉ କେଉଁଥିରେ ହେଲେ ନବୀନ ବାବୁ ତୁମେ ଆମ ରାଜ୍ୟରେ ତୁମେ ତ ବିଶ୍ୱ ଲଜ୍ଜା ଅନ୍ୟ ରାଜ୍ୟ ଯଦି ଶିଖିବେ ଡଙ୍ଗା ବୁଡ଼ିଯିବ ତାଙ୍କର ଅନ୍ୟ ରାଜ୍ୟ ଯଦି ଏ ଯୋଜନା ଶିଖିବେ ତାଙ୍କ ଡଙ୍ଗା ବୁଡ଼ିଯିବ ବିଲକୁଲ ଏଠି ଆମ ଓଡ଼ିଆ ଲୋକ ଶାନ୍ତ ଲୋକ ଭଦ୍ର ଲୋକ କାମ ନହେଲେ ଚଳିବ ଗୋଟେ ଘରେ ବସିକି ନବୀନ ବାବୁ 5 T ଧରିକିରି ଚଳେଇଛନ୍ତି ଅନ୍ୟ ରାଜ୍ୟରେ ହେଇଥିଲେ କେଉଁ କାଳ ନବୀନ ବାବୁ ବେଣିକି ବାନ୍ଧି ଘରକୁ ଯାଇଥାନ୍ତେ ଏ ରାଜ୍ୟ ଶାନ୍ତ ରାଜ୍ୟ ବୋଲି ଚଳିଯାଉଛି ତା ସହିତ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ ଏମ୍ସ ଯେଉଁ ଆଶା ନେଇ ଆମେ କରିଥିଲୁ ମୋର ସମୟରେ ହେଇଥିଲା ବାଜପେୟୀଙ୍କୁ ନେଇ କରିଥିଲୁ ଆମେ ଆଜି ଦେଖିବେ ସେଠି ଟ୍ରିଟମେଣ୍ଟ ହେଇପାରୁନାହାନ୍ତି ପେସେଣ୍ଟ ହାର୍ଟ ପେସେଣ୍ଟ ଘରକୁ ଫେରିଯାଉଛନ୍ତି କ୍ୟାନ୍ସର ଫେରିଯାଉଛନ୍ତି ରୋଗୀ ଫେରିଯାଉଛନ୍ତି ଡାକ୍ତର ଭିତରେ ଏକତା ନାହିଁ ବାଡ଼ିଆ ବାଡ଼ି ହେଉଛନ୍ତି ପ୍ରଫେସର କେହି ନାହାନ୍ତି ଗୋଟେ ଯାହାକୁ କୁହାଯାଏ ତାଲା ପଡ଼ିଲା ଭଳିଆ ପରିସ୍ଥିତି ହୋଇଛି ଏମ୍ସ ତେଣୁ ଆପଣ ଜରିଆରେ ନିବେଦନ କରୁଛେ ହେ ଡାଇରେକ୍ଟର ମହୋଦୟ ସମସ୍ତଙ୍କୁ ଜାରି କର ଯେଉଁମାନେ ହେଳାପଟି ବାଲ୍ ବାଲ୍ ଅଛ ସ୍ୱାର୍ଥ ତ୍ୟାଗ କରି ସେବା କର ଯେଉଁମାନେ ଡାକ୍ତର ସ୍ପେଶାଲିଟି ଅଛ ଅନ୍ୟ ଡାକ୍ତର ଅଛ ସବୁ ସେକ୍ସନ୍ ଖୋଲ ରୋଗୀ ଟ୍ରିଟମେଣ୍ଟ କର କ୍ୟାବିନ୍ ଆଲଟମେଣ୍ଟ କର ବେଡ୍ ଆଲଟମେଣ୍ଟ କର ଚିକିତ୍ସା କର ତା ନହେଲେ ଆମେ ସ୍ଥିର କରିଛୁ 10 ତାରିଖ ଦିନ ଗୋଟେ ବିରାଟ ଘେରଉ କରିବୁ ଯଦି କିଛି ଅପ୍ରୀତିକର ଘଟଣା ହେବ ରାଜ୍ୟ ସରକାର ଭାରତ ସରକାର ବୁଝିବେ ଯଦି ନ ସୁଧାରନ୍ତି ରୋଗୀ ସେବା ଯଦି ନ କରାଯାଏ ମାଗଣାରେ ଜମି ଦେଇଛୁ ଆମେ ରୋଗୀ ସେବା କରିବା ପାଇଁ ରୋଗୀମାନେ ଯେଉଁ ଆଜି ମୁଁ ଯାଇଥିଲି କି ଅବସ୍ଥା ବାରଣ୍ଡାରେ ବାହାରେ ଦୋକାନ ପାଖେ ଚାରିଆଡ଼େ ଲୋକ ପଡ଼ିଛନ୍ତି ରୋଗୀକି ଧରି ଟ୍ରିଟମେଣ୍ଟ ନାହିଁ କିଛି ନାହିଁ ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି।